ଓଡ଼ିଆ ନବବର୍ଷ ପାଳନ। ପଣା ପିଇ ନାଚ ଗୀତରେ ମସଗୁଲ ହେଲେ ଓଡ଼ିଆଣୀ। ଓଡ଼ିଆ ଲୋକ ଯେଉଁଆଡ଼େ ବି ରୁହନ୍ତୁ ନା କାହିଁକି ନିଜର ପରମ୍ପରାକୁ କଦାପି ଭୁଲି ନଥାନ୍ତି। ବିଶେଷକରି ବାହାରେ ରହୁଥିବା ଓଡ଼ିଆଣୀମାନେ ଓଡ଼ିଆ ପର୍ବପର୍ବାଣୀକୁ ପାଳନ କରିବାରେ ଆଗଭର ହୋଇଥାନ୍ତି। ସେହିପରି ନୋଇଡ଼ାରେ ରହୁଥିବା ଓଡ଼ିଆଣୀମାନେ ନିଆରା ଢଙ୍ଗରେ ହର୍ଷ ଉଲ୍ଲାସର ସହିତ ପାଳନ କରିଛନ୍ତି ଓଡ଼ିଆ ନବବର୍ଷ। ଓଡ଼ିଆଣୀମାନେ ଏକଜୁଟ ହୋଇ ନିଜ ପରିବାରମାନଙ୍କ ସହିତ ଓଡ଼ିଆ ନବବର୍ଷ ବେଶ ଧୁମ୍ଧାମ୍ରେ ପାଳନ କରିଛନ୍ତି। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲ୍ଡ ପରିବାର ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ସର୍ବପ୍ରଥମେ ସମସ୍ତେ ପଣା ପିଇବା ସହିତ ନାଚ ଗୀତରେ ମସଗୁଲ ହୋଇଥିଲେ। ଛୋଟ ଛୋଟ ପିଲାଙ୍କ ନୃତ୍ୟ ଓ ଗୀତ ସମସ୍ତଙ୍କୁ ଖୁସି ଦେଇଥିଲା। ସେହିପରି ମିସେସ୍ ଓଡ଼ିଆଣୀ ପାଇଁ ର୍ୟାମ୍ପ ଶୋ ହୋଇଥିଲା। ମିସେସ୍ ଓଡ଼ିଆଣୀମାନେ ଶାଢ଼ୀ ପିନ୍ଧି ର୍ୟାମ୍ପରେ ଚାଲିଥିଲା ବେଳେ ତାଙ୍କ ପିଲାମାନେ ନାଚ ଗୀତରେ ଭାଗ ନେଇଥିଲେ। ମିସେସ୍ ଓଡ଼ିଆଣୀ ପରିଧିଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ପଖାଳ ସହିତ ମାଛ ଭଜା ଏବଂ ଅନ୍ୟ ଓଡ଼ିଆ ଖାଇବା ଖାଇଥିଲେ ସମସ୍ତେ। ଏକ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପରିବାର ବେଶ ମଜାମସ୍ତି ମଧ୍ୟ କରିଥିଲେ। ବାହାରେ ରହି ମଧ୍ୟ ଓଡ଼ିଆମାନେ ନିଜ ପରମ୍ପରା ଆଉ ରୀତିନୀତିକୁ ନ ଭୁଲି ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଏକ ଗର୍ବର କଥା। ଆମେ ଏଇ ଓଡ଼ିଆ ନବବର୍ଷକୁ ସେଲିବ୍ରେଟ କରିବା ପାଇଁ ପଣା ସଂକ୍ରାନ୍ତି ସେଲିବ୍ରେଟ କରିବା ପାଇଁ ଲଞ୍ଚରେ ପଖାଳ ଯୋଉଟାକି ଆମେ ତଳେ ବସିକି ମାନେ ଆରେଞ୍ଜ କରିଛୁ, ତଳେ ବସିକି ଖାଇକି ମାନେ ଓଡ଼ିଆ ନ୍ୟୁ ଇୟରଟାକୁ ସେଲିବ୍ରେଟ କରିବୁ। ମୁଁ ଆଜି ବହୁତ ଖୁସି, ଆଉ ଏଇ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲ୍ଡ ଯୋଉ ଗ୍ରୁପଟା ଆମର ଫେସବୁକରେ ଅଛି ସେଇଟା ମାର୍ଚ୍ଚ 17ରେ ଆମେ ଲଞ୍ଚ କରିଛୁ। ସେଇଟା ମାନେ ଆମେ କେବଳ ଏଇ ଓଡ଼ିଆମାନଙ୍କୁ ଯୋଉମାନେ ଆକ୍ରସ୍ ଦ ଗ୍ଲୋବ ଅଛନ୍ତି ସେଇମାନଙ୍କୁ କନେକ୍ଟ କରିବା ପାଇଁ, ଆମର ଓଡ଼ିଆ କଲଚର ଟ୍ରାଡିସନ ଆମର କୁଜିନ୍ ଯୋଉଟା ଲୁଚି ଯାଉଛି ତାକୁ ହିଁ ଆମେ ପ୍ରମୋଟ କରିବା ପାଇଁ ଆମେ ଏଇ ଗ୍ରୁପଟାକୁ ବନେଇଛୁ। ଆମେ 10 ଜଣ ଲେଡିଜ୍ ହିଁ ଏଇ ଗ୍ରୁପଟାକୁ ବନେଇଥିଲୁ। ଲାଷ୍ଟ 17 ଇୟର୍ସ ହେଲାଣି ମୁଁ ଦିଲ୍ଲୀରେ ଅଛି। ଏଇ ଗ୍ରୁପକୁ ମୁଁ ଜଏନ୍ କରିକି ହେଲାଣି, ମୋର ହ୍ୱାଟ୍ସଆପ୍ ଗ୍ରୁପ ଜଏନ୍ କରିକି 6 ଇୟର୍ ହେଇଗଲାଣି। ମ୍ୟାମ୍ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ, ଆକ୍ଚୁଆଲି ମୋତେ ସବୁ ତ ଆସୁନଥିଲା, ଗୋଟେ ରଙ୍ଗ କହିଥିଲି ମୁଁ, ଗୋଟେ ସହି କହିଥିଲି। ଆମର ଏଇ ଗ୍ରୁପଟା ଦିଲ୍ଲୀ ଏନ୍ସିଆର୍ରେ ବହୁତ ଧୀରେ ଧୀରେ ମାନେ ବହୁତ ଗ୍ରୋ କରୁଛି। ଆମେ ମଝି ମଝିରେ ଆମର ଯିଏ ଅଛନ୍ତି ଆଡମିନ୍, ସେ ତାଙ୍କ କୋର୍ ମେମ୍ବରରେ 4-5 ଜଣଙ୍କୁ ରଖିକି ସେ ଯେଉଁ ପ୍ରକାର ଇନିସିଏଟିଭ ନେଇକି ମାନେ ଏଇ ଗ୍ରୁପକୁ ଗ୍ରୋ କରିବାରେ ଲାଗିଛନ୍ତି, ଦ୍ୟାଟ୍ ଇଜ୍ ରିଏଲି ଆପ୍ରିସିଏବୁଲ। ବହୁତ ସୁନ୍ଦର ସେ କରୁଛନ୍ତି, ତାଙ୍କ ପଛରେ ଆମେ ଅଛୁ। ବାହାରେ ଓଡ଼ିଶା ବାହାରେ ରହିକି ମାନେ ସବୁ ଓଡ଼ିଆଙ୍କୁ ଏକାଠି କରିବା ଆଉ ସେଇଟା ଗୋଟେ ବହୁତ ଭଲ ଜିନିଷ। ତାପରେ ଆମେ କ'ଣ ହେଉଛି ଏଇଠି ବାହାର କଲଚର ଅଲଗା, ଓଡ଼ିଶା କଲଚର ଅଲଗା, ଆମେ ସେ ଜିନିଷଟା ବହୁତ ମିସ୍ କରୁଛୁ। କିନ୍ତୁ ଏମିତି ମଝି ମଝିରେ ଏକାଠି ହେଲେ କ'ଣ ହୁଏ କି ଗୋଟେ ଦିନରେ ଯୋଉ ଆମ ସମୟଟା ମାନେ ଆମେ କାଟୁ ସେଟା ଆମକୁ ବହୁତ ମାନେ ଖୁସି ଦିଏ। ତ ଆମ ଏଇ ଏ ପାଇଁ ସବୁର ଶ୍ରେୟ ଯାଉଛି ଆମର ଆଡମିନ୍ ଅଗ୍ନିଶିଖା ଜେନାଙ୍କୁ, ସେ ଯୋଉ ପ୍ରକାର ଇନିସିଏଟିଭ ନେଇକି ସମସ୍ତଙ୍କୁ ଏକାଠି କରିଛନ୍ତି। ମତେ ଲାଗୁଛି ଧୀରେ ଧୀରେ ଆହୁରି ଗ୍ରୋ କରିବ। ପ୍ରଥମେ ବହୁତ କମ୍ ଥିଲି, ମୁଁ ପ୍ରଥମରେ ବି ଏଇ ଗ୍ରୁପର ଗେଟ୍ ଟୁଗେଦରରେ ଜଏନ୍ କରିଛି, 5-6 ଜଣରୁ ଆରମ୍ଭ ହୋଇଥିଲା ଆଉ ଆଜି ଆମେ ଦେଖୁଛୁ 50 ଜଣରେ ପହଞ୍ଚିଗଲାଣି। ଠିକ କହିଲେ, ସମସ୍ତଙ୍କ ବହୁତ ଫେଭରେଟ୍ ଖରାଦିନରେ ପଖାଳ ସହିତ ଅବଭିୟସ୍ଲି ଆଳୁ ଭର୍ତ୍ତା ଛଡା କିଏ ପଖାଳ ଖାଇବ। ତ ଆଳୁ ଭର୍ତ୍ତା ଅଛି, ଶାଗ ଭଜା ଅଛି, ମିକ୍ସ ଭଜା ଅଛି, ରୋହୁ ମାଛ ବଡ଼ ପିସ୍ ଗୋଟେ ଭଜା ଅଛି, ଚୁନା ମାଛ ବେସର ଅଛି, ଯୋଉଟା ଯୋଉଟା କ୍ୱିଣ୍ଟ ଏସେନ୍ସିଆଲ କମ୍ପଲସରି ଆଇଟମ୍ସ ଆମ ପଖାଳ ସାଙ୍ଗରେ ଆମେ ଖାଉ, ସେଗୁଡ଼ା ସବୁ ଅଛି ଆଜି। ତ ଆସନ୍ତୁ ଆମ ସାଙ୍ଗରେ ଖାଆନ୍ତୁ ଆଉ ଆରାମସେ ଏନ୍ଜୟ କରନ୍ତୁ। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।